apa deh. Cây con lẹ này chặt शूटर कौन सी पिंदी साइलानी देखो ना बढ़िया ना गजी कौन आदू दूसरा हां थाऊ आलू लोग जा कोई ड्रेस दिखा जब छुट्टी लग जाएगी ये पत्र कौन है दुकान में ड्रेस में ड्रेस में दुकान में ड्रेस में मागे पड़े बाहर पड़े पढ़ना पढ़ना पे बेसी पाठ आगले असुविधा खाली घुसुड़ी जाओ कौन से गुड़ा बोधे लंबा न चौड़ा ठीक है बड़ हो बच्चे चढ़िया ठीक है नहीं बड़ न कटनटा भी धोइले 80 फुलटा अच्छा बापा दे दिया पैसा दे ना सेपड़ दे दो दाग दो फेरा ए दादा नहीं जा तू जुणो धोइबो से पटल धोइबो मते किछ कोना मैं जाउ छी बाजार इटा कार में पेंट धन पेंट शर्ट कार काई तू सेन देउ मुंडोडा खरा करछु देखियो या अबे धन इटा कार ए रो ए कोकड़ा भाला भाला चिकड़ो चिकड़ा ओह मारी आउन ओह गोरी दूध कोड़ी गला एठी कोकड़ा अबे तू को छोटो छुआ छतुआ खाउ जो काहे ता मुंह देखा जाउ नै कोकड़ा ये क्या डेंजरस जोन असबे
ପରିବା ପାଖକୁ ଯିବା ଆସ ସଇଲାଣି ନା ନାଇଁ ପରିବା ବାବା ଏତେ ଛୁଆ ରାତି ଅଧରେ ହଉ ପରିବା ସଇଲାଣି କଟା ବାବା ଏଇ କଣ ଦଣ୍ଡି ଫଣ୍ଡି ଓଜନ କଣ ବେପାର କଣ ଆଳୁ ବେପାର ପରିବା ଗୋଟେ ସଇଲାଣି ପୁଅର ପରୁଆ କାଲି ବାପ ଦଣ୍ଡି କଟି କଟି ଜୀବନ ଦଣ୍ଡିରେ ଓଜନ ଏ ମୋ ଧନୁଆ ଗୁଣ୍ଡ ଯାକ ଶୋଇ ପଡ ରାତିରେ ପୁଣି ଉଠିବୁ ପଡୁ ହଁ ହଁ ନାଇଟ୍ କାଇଁ ଡେ ପିନ୍ଧିଲୁ ନାଇଁ ଗୋଟେ ହାଇ ଗାଇସ୍ ହ୍ୟାଲୋ ହ୍ୟାଲୋ କହିଦେ ହ୍ୟାଲୋ ଛୁଆଟା କି ଜାଣିଲେ ଯେ ବଡ ରାତି 4ଟା ହେଇଛି କେମିତି କଣ ଗାଧେଇବି ମୋର ଗୋଟେ ଭାଇଲାଣି ପଇଲାଣି ହଉ ଆକ୍ଚୁଆଲି ସେ ଟୋକାର ପରୁଆ ହେଲା କି ସେ ଟୋକାର ପରୁଆ ତ ସିଏ 4ଟା ବେଳେ ଫାଷ୍ଟ ପରୁଆ ତ 4ଟା କ'ଣ ସେମିତି ଗୋଟେ ନିୟମ ଅଛି 5ଟା ପୂର୍ବରୁ ପୂଜା ହେବାର ଅଛି ତା ସାଙ୍ଗରେ ମୁଁ ବି ପରୁଆ ହେବି ରାତି 4ଟା ଭାଇ ବାହାର ଯେଉଁ ଶୀତ ବଡି ପୁରା ଟାଙ୍କି ଉଠୁଛି ମୁଁ ଗାଧେଇ ସାରେ ବ୍ଲଗ୍ କରି ଏଇ ଦେଖ ଦେଖ ସେତିକି ଲଗେଇବା ପାଇଁ ବୋଧେ ଲଗେଇ ଦେଲାଣି 2 ଘଣ୍ଟା ଥାଉ ଅଧା ଛାଡିଦିଅ ଏ ପୂଜା ହବ କି ମୁଁ ଯିବି ଜଲ୍ଦି ରେ ତମେ ବସ ଅଧରେ କିଏ ଫାଷ୍ଟ ଟାଇମ୍ ନା ବହୁତ ଦିନ ପରେ ଫାଷ୍ଟ ଟାଇମ୍ ନୁହଁ ପୂଜା ସରିଲା ତୁ ସେଟା ପକେଇ ଦବୁ ବାବା ବାବା କାହିଁକି ରେ ପୂଜା ହଉଛ ଛତାଳ ମାରିଦେଲ ନି ତା ମୁଣ୍ଡ ନାଇଁ କାନ୍ଧରେ ପକାଇ ଦିଅ
ସେ ପାଟଟା ତା କାନ୍ଧରେ ପକା ରାଜା ତ କାଖେ କିଲୋ କାହିଁକି ନା ମଜା ପିନ୍ଧିଛ ପକା କାନ୍ଧରେ ନାନା ଉଠଉଛି ଫଟୋ Hello guys, हेलो गाइस ମାନେ ଇଏ ପରୁଆ ମାନେ ଇଏ ସକାଳୁ ଖାଇବେ ଆମେ ଆମେ ସାନ ବୋଲି କଣ ଆମର ଇଜ୍ଜତ ନାହିଁ ଆମେ ସାନ ବୋଲି ଆମର କଣ ନୂଆ ଡ୍ରେସ ନାହିଁ ମୋ ଫଟୋ ମଙ୍କା ଫୋନରେ ମଙ୍କା